ଆପଣ ସମସ୍ତଙ୍କୁ ସୂର୍ୟା ଫିଲ୍ମ ଲୋକ ସ୍ୱାଗତ କରୁଛି। ଆପଣ ସମସ୍ତେ ଶୁଣିଥିବେ କି ବଲିଉଡ଼ରେ ସଲମାନ ଖାନ କି ଶାହରୁଖ ଖାନ ଗୋଟେ ଫିଲ୍ମ ଏତେ ପଇସା ସାର୍ଚ୍ଚ କରୁଛନ୍ତି କି ସାଉଥରେ ପ୍ରଭାସ ଗୋଟେ ଫିଲ୍ମ ପାଇଁ 100 କୋଟି 150 କୋଟି ଟଙ୍କା ସାର୍ଚ୍ଚ କରୁଛନ୍ତି। ଆମ ଓଡ଼ିଆ ହିରୋ ମାନେ ଗୋଟେ ଫିଲ୍ମ ପାଇଁ କେତେ ପଇସା ସାର୍ଚ୍ଚ କରୁଛନ୍ତି ଆଉ କିଏ ସବୁଠୁ ଅଧିକା ପଇସା ଚାର୍ଜ କରୁଛି ତା ଆପଣ ଭିଡ଼ିଓ କହିବି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଚ୍ୟାନେଲ କୋଣ ଅଛନ୍ତି ସେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଆପଣଙ୍କ ଟପ୍ 6 ହିରୋ ଯେଉଁମାନେ ଅଧିକା ପଇସା ଚାର୍ଜ କରୁଛନ୍ତି ଆଉ ଯେଉଁମାନେ ଆକ୍ଟିଭ ଅଛନ୍ତି। ନମ୍ବର 6 ଆସୁଛନ୍ତି ସାଇଲେନ୍ଦ୍ର ସାମନ୍ତରାୟ ପାଖାପାଖି 5 ରୁ 8 ଲକ୍ଷ ଟଙ୍କା ପାଖାପାଖି ଗୋଟେ ଫିଲ୍ମ ଚାର୍ଜ କରୁଛନ୍ତି। ଆଉ ତାଙ୍କର ଏବେ ଗୋଟେ ହିଟ୍ ହେଇଛି ବଡ଼ ବହୁତ ଗୋଟେ ହିଟ୍ ହେଇଛି। ଆଉ ତାଙ୍କ ନେକ୍ସଟ ଫିଲ୍ମ ଆସିବାକୁ ଯଦି। ନମ୍ବର 5 ଆସୁଛନ୍ତି ସ୍ୱରାଜ ବାରିକ ଯିଏ ପାଖାପାଖି 8 ରୁ 10 ଲକ୍ଷ ଟଙ୍କା ଗୋଟେ ଫିଲ୍ମ ଚାର୍ଜ କରୁଛନ୍ତି। ଆଉ ତାଙ୍କର ନେକ୍ସଟ ଫିଲ୍ମ ଆସିଯାଉଛି ସ୍ୱାଗ ରାଜା। ଆଉ ନମ୍ବର 4 ଆସୁଛନ୍ତି ଅମ୍ଲାନ ଦାସ ପାଖାପାଖି 12 ରୁ 15 ଲାଖ ଗୋଟେ ଫିଲ୍ମ ଚାର୍ଜ କରୁଛନ୍ତି। ଆଉ ତାଙ୍କର ଏବେ ରିସେଣ୍ଟ ବହୁତ ବଡ଼ ହିଟ୍ ଯାଇଛି ଶିକାର। ଆଉ ତାଙ୍କର ଆଗାମୀ ଫିଲ୍ମ ଆସିବାକୁ ଯାଉଛି ଡେଞ୍ଜର devdas। ଆଉ ନମ୍ବର 3 ଆସୁଛନ୍ତି ସବ୍ୟାସାଚୀ ମିଶ୍ର ପାଖାପାଖି ଗୋଟେ ଫିଲ୍ମ ପାଇଁ 25 ରୁ 30 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି ଗୋଟେ ଫିଲ୍ମ ପାଇଁ। ଆଉ ତାଙ୍କ ନେକ୍ସଟ ଫିଲ୍ମ ବହୁତ ବଡ଼ ପର୍ଯ୍ୟାୟରେ ଆସିବାକୁ ଯାହାର ନାଁ ହେଉଛି ଲ୍ୟାଣ୍ଡଫଲ୍। ଆଉ ନମ୍ବର 2 ଆସୁଛନ୍ତି ବାବୁସାନ ମହାନ୍ତି ପାଖାପାଖି ଗୋଟେ ଫିଲ୍ମ ପାଇଁ 45 ରୁ 50 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। ଆଉ ତାଙ୍କର ଆଗାମୀ ବଜେଟ୍ ଆସୁଛି ଯେଉଁଟା ବହୁତ ବଡ଼ ପର୍ଯ୍ୟାୟରେ ଆସୁଛି ନବଗୁଞ୍ଜର। ଆଉ ତା ପଇସା ଚାର୍ଜ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଅନୁଭବ ମହାନ୍ତି ପାଖାପାଖି ଗୋଟେ ଫିଲ୍ମ ପାଇଁ 50 ରୁ 70 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। ଆଉ ପାଖାପାଖି 10 ବର୍ଷ ହେଲା ଅନୁଭବ ମହାନ୍ତି ହାଇଏଷ୍ଟ ପେଡ୍ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରି ହେଇକି ରହିଛନ୍ତି। ଆଉ ଏପର୍ଯ୍ୟନ୍ତ ସେ ହିଁ ରହିଛନ୍ତି ହାଇଏଷ୍ଟ ପେଡ୍ ଆକ୍ଟର। ଆଉ ଆପଣ ମୋ ଫେଭରେଟ୍ ହିରୋ କି ଆମ କଣ ଜାଣନ୍ତି ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ ଦେଖାମାନେ ସବୁ ଜୟ ଜଗନ୍ନାଥ।